ଏହି ନୂଆ ସମୀକରଣ ଅନୁଯାୟୀ ଭାରତ ଅଷ୍ଟ୍ରେଲିଆ ଠାରୁ ଟେଷ୍ଟ ସିରିଜ୍ ହାରିଲେ ମଧ୍ୟ ଖେଳିପାରିବ WTC ଫାଇନାଲ। ଏହା କେମିତି ସମ୍ଭବ ହେବ ଆସନ୍ତୁ ନଜର ପକାଇବା ପୂରା ଖବର। ଭାରତ ଏବଂ ଅଷ୍ଟ୍ରେଲିଆ ବର୍ଡର ଗାଭାସ୍କର ଟ୍ରଫିରେ ଟିମ୍ ଇଣ୍ଡିଆ କର ବା ମର ପରିସ୍ଥିତିରେ ରହିଛି। ଏହି ବର୍ଡର ଗାଭାସ୍କର ଟ୍ରଫି ହିଁ ନିର୍ଣ୍ଣୟ କରିବ କି ଭାରତ ଆସନ୍ତା ବର୍ଷ ହେବାକୁ ଥିବା WTC ଫାଇନାଲ ଖେଳିପାରିବ କି ନାହିଁ। ସମୀକରଣ ଅନୁଯାୟୀ ବର୍ଡର ଗାଭାସ୍କର ଟ୍ରଫି ହାରିଲେ ମଧ୍ୟ ଟିମ୍ ଇଣ୍ଡିଆ ଏହି ନୂଆ ସମୀକରଣ ଦେଇ WTC ଫାଇନାଲରେ ସିଧାସଳଖ ଭାବରେ ପ୍ରବେଶ କରିପାରିବ। ଭାରତ ଅଷ୍ଟ୍ରେଲିଆ ବର୍ଡର ଗାଭାସ୍କର ଟ୍ରଫିରେ ଯଦି ଭାରତ 4-1ରେ ସିରିଜ୍ ଜିତୁଛି କିମ୍ବା 3-1ରେ ସିରିଜ୍ ଜିତୁଛି ତେବେ ଭାରତ ସିଧାସଳଖ ଭାବରେ ଫାଇନାଲରେ ଏଣ୍ଟ୍ରି କରିପାରିବ। କିନ୍ତୁ ଯଦି ଭାରତ 3-2ରେ ସିରିଜ୍ ଜିତୁଛି ତେବେ ଅଷ୍ଟ୍ରେଲିଆ ଆଉ ଶ୍ରୀଲଙ୍କା ଟେଷ୍ଟ ସିରିଜକୁ ଅପେକ୍ଷା କରିବାକୁ ପଡ଼ିବ। ଏହାଛଡ଼ା ଟିମ୍ ଇଣ୍ଡିଆ ଯଦି ଏହି ସିରିଜ୍ 3-2ରେ ହାରୁଛି ତେବେ ରୋହିତ ବାହିନୀ କିପରି ଫାଇନାଲ ଖେଳିପାରିବ ଆସନ୍ତୁ ଜାଣିବା ପୂରା ସମୀକରଣ। 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଯଦି ଟିମ୍ ଇଣ୍ଡିଆ କଙ୍ଗାରୁ ଦଳଠାରୁ 3-2ରେ ସିରିଜ୍ ହାରୁଛି ତେବେ ଭାରତ WTC ଫାଇନାଲରେ ପ୍ରବେଶ କରିପାରିବ। ଏହା ସେତେବେଳେ ସମ୍ଭବ ହେବ ଯେତେବେଳେ ପାକିସ୍ତାନ ଦକ୍ଷିଣ ଆଫ୍ରିକାକୁ ଟେଷ୍ଟ ସିରିଜରେ 2-0ରେ ହରାଇବ ଏବଂ ଅଷ୍ଟ୍ରେଲିଆ ଓ ଶ୍ରୀଲଙ୍କା ସିରିଜର ଗୋଟିଏ ମ୍ୟାଚ୍ ଯେମିତି ହେଲେ ବି ଡ୍ର ରହିବ। ଏହି ସମୀକରଣ ଦେଇ ଭାରତ WTC ଫାଇନାଲ ଖେଳିପାରିବ। ଭାରତ ଏବଂ ଅଷ୍ଟ୍ରେଲିଆ ଟେଷ୍ଟ ସିରିଜ୍ ଯଦି 2-2ରେ ବରାବର ରହୁଛି ତେବେ ଭାରତ ଅଷ୍ଟ୍ରେଲିଆ ଓ ଶ୍ରୀଲଙ୍କା ସିରିଜ୍ ଉପରେ ନିର୍ଭର କରିବ।